ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ବହୁତ ଦିନ ପରେ ଭିଡ଼ିଓଟି ଆସିଲା, ଭିଡ଼ିଓ ଆସିପାରୁନଥିଲା ଆଉ ଟିକେ ମାନେ ଟିକେ ଆଡ଼େ କାମ ଥିଲା, ଭିଡ଼ିଓଟା ଆସିପାରୁନଥିଲା। ବହୁତ ଦିନ ପରେ ଭିଡ଼ିଓ ଆସିଛି ଆଉ ଭିଡ଼ିଓ ରହିଥା। ମୁଁ କହିସାରେ ମୁଁ କହିସାରିଲା ପରେ ଇଏ କହିବ ଆଉ ରହିଥା କହିବୁ। ମୋ ଆଉ ଭିଡ଼ିଓଟା ଟିକେ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରୋ, ଯେ ଲାଲ ବାଲା ବଟନ ହେ ଉସକେ ଫୁଟ ଫେକ କେ ମାରୋ ୟା ଫିର ମୋମବତୀ ମୁଝେ ନହିଁ ପତା ବସ କ୍ଲିକ ହୋ ଜାନା ଚାହିଏ। ଆମେ ଛୋଟ ପିଲା ଦେଖନ୍ତୁ, ଏ ଛୋଟ ପିଲାଟି ଆଉ ଆଜି ଚାଲନ୍ତୁ ଟିକେ ଛୋଟ ଛୁଆଙ୍କ ସାଙ୍ଗରେ ଟିକେ ମଜା କରିବା, ଦେଖିବା ଛୋଟ ପିଲା ସେଠି କେମିତି ଖେଳୁଛନ୍ତି। ଆଉ ପ୍ଲିଜ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ଲକିନ ଆମର କ'ଣ କୁହ, ଇଏ ହେଉଛି ଆମ ଝିଅ। ଆଉ ଦେଖନ୍ତୁ ଭିଡ଼ିଓ, ଆଜି ଛୋଟ ପିଲାଙ୍କ ସାଙ୍ଗରେ କ'ଣ ମଜା କରିବା, କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ଲାଷ୍ଟ ଯାଇକି ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଦେଖନ୍ତୁ ଆସିକି ସବୁ ଛୁଆ ତମେ ଏ ବର୍ତ୍ତମାନ ଖେଳୁଥିଲ, ଆଡ଼େ କାହିଁ ଆଇଲ? ଇଏ ତାର ଗୋଟେ ବଡ଼ା ପତ୍ର ଧରି ପଳେଇ ଆଇଲାଣି, ଏ ଯୋଉ ନଡ଼ିଆ ପତ୍ର। ଆର ଜନ୍ମଦିନ ଆଉ ଆକୁ ଟିକେ ହାପି ବାର୍ଥଡେ କହିଦେବେ, ଆଉ ଶୁଭେଚ୍ଛା ଜଣେଇଦେବେ, ଟିକେ ଆଶୀର୍ବାଦ କରିଦେବେ। ସବସ୍କ୍ରାଇବ କରିବେ। ଆଉ ତମର ଖେଳୁଥିଲ, ଆଡ଼େ କାଇଁ ପଳେଇଲ? ସବୁ ଶୁଣିବି କେବେ କେତେବେଳେ କେତେବେଳେ ଗଲି ଏଇ ନା ଭିଡ଼ିଓ କେତେବେଳେ ଗଲି ନା ଏବେ ମୁଁ ଏବେ ମାତ୍ର ଭିଡ଼ିଓ କରିନି। ଏବେ ମୁଁ ଭିଡ଼ିଓ କରିନି, ଏ ଦେଖ ଛୋଟ ପିଲାଟି ଗେମ୍ ଡେଉଁଛି, ଆଉ ବଢ଼ିଆ କମେଡ଼ି ହବ। ଆଉ ଇଏ କେମିତି ଡେଉଁଛି ଖେଳ, ଛୁଆମାନେ ଖେଳୁଛନ୍ତି। କାଇଁ ତମେ ରହିଥା, ମୁଁ ଏଇନା ତ ଭିଡ଼ିଓ କରିନି କେତେବେଳେ, ଏଇନା ମୁଁ କେତେବେଳେ ଭିଡ଼ିଓ କରିନି, ଏଇନା ମୁଁ ଭିଡ଼ିଓ କରିନି। ଦେଖନ୍ତୁ ଛୋଟ ପିଲାଟି କେମିତି ନାଚୁଛି, ଆଉ ପ୍ଲିଜ୍ ସପୋର୍ଟ କରିବେ। ଏଇ ଛୋଟ ପିଲାମାନେ କେମିତି ଖେଳୁଛନ୍ତି, ଆର ଆଜି ଜନ୍ମଦିନ ସୁଡ଼ୁର ଜନ୍ମଦିନ, ଆଉ ହାପି ବାର୍ଥଡେ ଆର ଆଜି। ହଁ ସୋଦିକିରି ବାର୍ଥଡେ ବି ଜାଣିଛୁ, ସୋଦିଲେ ଏଠି ଯେ ସୋଦିବ ବାର୍ଥଡେ ସୋଦା ହଉଛି ନାହିଁ ବାଳୁଙ୍ଗା କଥା ସୋଦା ହଉଛି। ଇଏ ଦେଖ ଆମର ମିଷ୍ଟର ଲୋକ, ମୁଁ କେତେବେଳେ ଭିଡ଼ିଓ କରିନି, କେତେବେଳେ କେତେବେଳେ କହିଲ? କେତେବେଳେ ଆଜି ତ ଭିଡ଼ିଓ କରିନି, ଆଜି ଆଉ କେତେବେଳେ କରିଥିଲି? ଏଇନା କରିନି, ନା ଏବେ କେଉଁଠି କେତେବେଳେ ଭିଡ଼ିଓ କରିଲି, ନାଇଁ ଏବେ କେତେବେଳେ ଭିଡ଼ିଓ କରିଲି, ନା କରିନି। କିଏ ଯୋଗ ଇସ୍, ଏ ଦେଖ ଲକ୍ଷ୍ମୀ ବଇଛି କେମିତି, ଏଇଟା ବାଧଲ ଫଟୋ ଉଠା ବାପା, ତମେ ଆସୁନ ଫଟୋ ଉଠା।
ଫଟୋ ଉଠାଅ ପଳେଇଲ।